ଆଜି ବିଶ୍ୱରୂପଙ୍କ ହାଣ୍ଡିଶାଳରେ କଦଳୀ ମଞ୍ଜା ରାଇ। କଦଳୀ ମଞ୍ଜାକୁ କାଟି ସେଥିରୁ ତନ୍ତୁ ବାହାର କରି ଛୋଟ ଛୋଟ ପିସ୍ରେ କାଟିକି ହଳଦୀ ଲୁଣ ପକେଇକି ସିଝେଇବା। କଦଳୀ ମଞ୍ଜା ସିଝୁଥିବା ଅବସ୍ଥାରେ ଆମେ ଆଳୁରୁ ଚୋପା ଛଡ଼େଇ ସାରୁରୁ ଚୋପା ଛଡ଼େଇ ତାକୁ କୁନି କୁନି କରିକି କାଟି ଦେଇକି ସାଇଡରେ ରଖିଦେବା। ତାପରେ ଗ୍ରାଇଣ୍ଡରରେ ବାଟଣ ପ୍ରସ୍ତୁତ କରିବା ପାଇଁ ଜିରା ସୋରିଷ ରସୁଣ ଲଙ୍କାକୁ ବାଟିକି ରଖିଦେବା। ଏପଟେ ତେଲ ଗରମ କରିକି ପଞ୍ଚ ଫୁଟଣ ଦେଇକି ଭୃଷଙ୍ଗ ପତ୍ର ଦେଇକି ପିଆଜ ଟମାଟୋକୁ ଦେଇକି ଭଲ ଭାବରେ ଭଜାଭଜି କରିକି ସେଥିରେ କଟା ଯାଇଥିବା ଆଳୁ ଆଉ ସାରୁକୁ ପକେଇବା। ତାପରେ ଆମର ସିଝିକି ଥିବା ଆମର ମଞ୍ଜାକୁ ପକେଇବା। ତାପରେ ଭଲ ଭାବରେ ଭାଜାଭୁଜି କରିଦେଇକି ତାପରେ ଆମର ବାଟଣ ବା ସୋରିଷ ବଟାକୁ ଆମେ ଦେଇକି ତାକୁ ଭଲ ଭାବରେ ଭାଜିଦେବା। ଏବେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହେଇସାରିଥିଲା ଆମର ମଞ୍ଜା ରାଇ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆଉ ଥରେ ଘଣ୍ଟା ଘଣ୍ଟି କରିକି ଘୋଡ଼େଇ ଦେବା। ତାପରେ ଆମେ ପକେଇବା ସେଥିରେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ। ଏବେ ପ୍ରସ୍ତୁତ ହେଇସାରିଥିଲା ଆମ ହାଣ୍ଡିଶାଳରେ କଦଳୀ ମଞ୍ଜା ରାଇ। ଖାଆନ୍ତୁ ଏବଂ ଖୁଆନ୍ତୁ।